ମୋନିକା ଦାସ ରାୟଗଡ଼ାବାସୀ ମୁଁ ଗୋଟେ ଶିକ୍ଷୟତ୍ରୀ ଅଟେ ମୁଁ ଆଜି ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଜଣାଇବା ପାଇଁ ଆସିଅଛି ତ ଆପଣମାନଙ୍କୁ ଏହା ଅନୁରୋଧ କରୁଛି ଯେ ଆସନ୍ତାକାଲି ଯାହା ହୋଲି ପର୍ବ ଆସୁଛି ତାହାକୁ ଆମେମାନେ ବିନା କିଛି କେମିକାଲ ୟୁଜ୍ କରିକି ପାଳନ କରିବା ଯାହାଦ୍ୱାରା ଆମ ଛୁଆମାନେ ଆମର ପରିବାର ସହ ସବୁ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଆଣ୍ଡ ସେମାନେ ଆଗକୁ ଯାଇକି ଆହୁରି ଭଲ ଭାବରେ ନେକ୍ସଟ ଯାହା ବି ପୂର୍ବ ନେକ୍ସଟ ବର୍ଷ ଯାହା ବି ଆସିବ ତାକୁ ବହୁତ ଭଲସେ ପ୍ରସ୍ତୁତ ରହିବେ ପାଳନ କରିବା ପାଇଁ ଏଇ ରଙ୍ଗର ଉତ୍ସବ ଗୋଟେ ଏମିତି ଉତ୍ସବ ଯାହାକି ଘରେ ଚମକ ଆଉ ବହୁତ ସାରା ରଙ୍ଗ ନେଇକି ଆସେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଏଇଟା ଗୋଟେ ଏମିତି ଟାଇପ୍ର ପର୍ବ ଯେ ମା ବାପା ପିଲା ସହ ପୁରା ପରିବାର ବହୁତ ଖୁସିରେ ଟାଇମ୍ ସ୍ପେଣ୍ଡ କରିଥାନ୍ତି ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଅନୁରୋଧ କରୁଛି ଯେ ଆପଣ ସମସ୍ତେ ପ୍ଲିଜ୍ ଦୟାକରିକି ହର୍ବାଲ ରଙ୍ଗର ବ୍ୟବହାର କରନ୍ତୁ କାରଣ ଏ ଯେଉଁ କେମିକାଲ ଦ୍ୱାରା ବହୁତ ସାରା ସ୍କିନ୍ ଡିଜିଜ୍ ହେଉଛି ସାନ ପିଲାମାନଙ୍କୁ ଭିତରୁ ଯାଇକି ଲିଭର ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଆସ୍ଥମା ପ୍ରୋବ୍ଲେମ୍ ହେଉଛି ଏଇଟା ଜଣାପଡ଼େନି ନେକ୍ସଟ କେତେ ଦିନ ପରେ ଯାଇ କେତେ ବର୍ଷ ପରେ ଯାଇ ସେଇଟା ବାହାରେ ସୋ ଆପଣମାନଙ୍କୁ ରିକ୍ୱେଷ୍ଟ ମୁଁ ଆଉଥରେ କରୁଛି ଯେ ଆପଣ କେମିକାଲ ପ୍ଲିଜ୍ ୟୁଜ୍ କରନ୍ତୁ ନାହିଁ ଦୟାକରିକି ବହୁତ ବହୁତ ଭଲସେ ହୋଲି ଖେଳନ୍ତୁ ହାପି ହୋଲି ୱାନ୍ସ ଅଗେନ୍ ଥ୍ୟାଙ୍କ ୟୁ